ଏଥର କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ଧନୁଯାତ୍ରାର ମହାନାୟକ କଂସ ସହ ଅନ୍ୟ ଚରିତ୍ର ଲାଗି କଳାକାର ଚୟନ ପାଇଁ ଗତ 22 ତାରିଖରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 31 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟ ସୀମା ରହିଥିଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦେଖିବାକୁ ମିଳିଥିଲା କଳାକାରଙ୍କ ଗହଳି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆକରି ହେବ କଳାକାର ଚୟନ। ଯାତ୍ରାର ମହାନାୟକ କଂସ ମହାରାଜଙ୍କ ସମେତ ଦେବକୀ, ବସୁଦେବ, ଉଗ୍ରସେନ, ମହାମନ୍ତ୍ରୀ, ସେନାପତି ଆଦି ପ୍ରମୁଖ ଚରିତ୍ର ପାଇଁ ଆବେଦନ ଲାଗି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ବିଜ୍ଞାପନ ପରେ ଜିଲ୍ଲାପାଳଙ୍କ ଅଫିସରେ ଲାଗିଥିଲା କଳାକାରଙ୍କ ଗହଳି। ଆବେଦନର ଶେଷ ତାରିଖ ହେଉଛି ଆସନ୍ତା 31 ତାରିଖ। ଏପରିକି ଅନ୍ଲାଇନ୍ରେ ବି ଦରଖାସ୍ତ ଦାଖଲ କରିହେବ। ଯୋଗ୍ୟତା ହେଲା ଖୋଲା ମଞ୍ଚରେ ବିନା ପାଣ୍ଡୁଲିପିରେ ଅଭିନୟର ଦକ୍ଷତା। ସର୍ତ୍ତ ହେଲା ଏଠି ଅଭିନୟ କରୁଥିବା କଳାକାର ଅନ୍ୟ ସ୍ଥାନରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ। ତେବେ କେବଳ କଂସ ଭୂମିକା ପାଇଁ 18 ରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ବରଗଡ଼ ମୁକ୍ତାକାଶ ଧନୁଯାତ୍ରାର ମହାନାୟକ ହେଉଛନ୍ତି ମହାରାଜା କଂସ। ସେ ହିଁ ପୁରା ଯାତ୍ରାର ମୁଖ୍ୟ ଆକର୍ଷଣ, ତାଙ୍କୁ କେନ୍ଦ୍ର କରି ଧନୁଯାତ୍ରା। ତେଣୁ ଏହି ଚରିତ୍ରର ଡିମାଣ୍ଡ ଅଧିକ। ନାମୀ ଦାମୀ କଳାକାରଙ୍କ ଇଚ୍ଛା କଂସ ଭୂମିକାଟି ମିଳନ୍ତା କି? କାରଣ କଳା ପ୍ରଦର୍ଶନ ସହିତ ଆଧ୍ୟାତ୍ମିକ ଦିଗ ବି ରହିଛି। ହେଉ ପଛେ ଅଭିନୟ, କୃଷ୍ଣଙ୍କ ମାମୁ ହେବା ବଡ଼ ସୌଭାଗ୍ୟର କଥା। ତେଣୁ ଏହି ଭୂମିକାରେ ଅଭିନୟ ପାଇଁ ଏଥର 58 ରୁ ଅଧିକ ଆଶାୟୀ ଥିବାବେଳେ ଶେଷ ତାରିଖ ସୁଦ୍ଧା 216 ଜଣ କଳାକାର ବିଭିନ୍ନ ଅଭିନୟ ଭୂମିକା ପାଇଁ ଆବେଦନପତ୍ର ଦାଖଲ କରିଛନ୍ତି। ଯାହାକି କଂସ ଭୂମିକା ପାଇଁ 58 ଜଣ, ମହାମନ୍ତ୍ରୀ ପାଇଁ 19 ଜଣ, ସାତ୍ୟକୀ ପାଇଁ 10 ଜଣ, ଚାଣୁର ପାଇଁ 19 ଜଣ, ମୁଷ୍ଟିକ ପାଇଁ 10 ଜଣ, ଅକ୍ରୁର 17 ଜଣ, ଉଗ୍ରସେନ 7 ଜଣ, ବାସୁଦେବ 19 ଜଣ, ଦେବକୀ 7 ଜଣ, ନାରଦ 13 ଜଣ ଓ ସେନାପତି ପାଇଁ 37 ଜଣ ବର୍ତ୍ତମାନ ସୁଦ୍ଧା ଆବେଦନପତ୍ର ଦାଖଲ କରିଛନ୍ତି। ତେବେ ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାର ସୋନପୁର, ବଲାଙ୍ଗୀର, ଲୁଇସିଂହା, ବୌଦ୍ଧ, ନୟାଗଡ଼ ଭଳି ଜିଲ୍ଲାରୁ ମଧ୍ୟ କଳାକାରମାନେ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ଆବେଦନ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ନାରଦ ମୁନିଙ୍କର ବାକ୍ୟ ମୋତେ ମାରିବ ଯିଏ ଗୋପନ ଅଗ୍ରେ ବଢ଼ୁଛି ସିଏ ଦେବଦଳନ ଖଡ଼ଙ୍କ ସାହାଯ୍ୟରେ ଟିକି ଟିକି କରି ଧୂଳି ସମ କରି ଉଡ଼ାଇବି ଗଗନ ମଣ୍ଡଳେ। ଏ ଅଭିନୟ ଜଗତରେ ଦୀର୍ଘ ମତେ 25 ବର୍ଷ ଖଣ୍ଡେ ହେଇଗଲାଣି ଅଭିନୟ କରୁଛେ। ମୁଇଁ ନାରଦ ଆଉ ଅକ୍ରୁରେ ଅଭିନୟରେ ପକାବାର୍ ଲାଗି ଆସିଛେ। ମୁଇଁ ମତେ ଉଚିତ ମନେ ଦୁଇଟା ତ ଭାବଭକ୍ତି ଧାରାର ଗୋଟେ ଗୋଟେ ଚରିତ୍ର ଏ, କିନ୍ତୁ ଦୁଇଟା ଭିତରୁ ଯଦି ନାରଦ ହେଇପାରିଲେ ବି ଭଲ ହେତା ମତେ ବୋଲି ମୋର ଆଶା ଅଛେ। ଓଡ଼ିଶାର ପ୍ରତିଷ୍ଠାନ ପ୍ରତୀକ୍ଷିତ ଯାତ୍ରା ପାଟରେ ଥିଲି, ପାର୍ବତୀ ଗଣନାଟରେ ଥିଲି, ସାଇଶ୍ରୀରେ ଥିଲି ଆଉ ବଂଶ୍ରୀରେ ଆଜ୍ଞା ଥିଲି। ଆଜି ସାର୍ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନପତ୍ର ଦାଖଲ କରିଛି। ଆଗରୁ ମୁଁ 10 ବର୍ଷ ହେଲା ଅଭିନୟ କଲିଣି କେବଳ କଂସ ରୋଲ୍ରେ। ମୁଁ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଆଉ ରାଜ୍ୟସ୍ତରୀୟକୁ କରିଛି, ସିଲେକ୍ସନ୍ ହେଇଛି କରିଛି, ଆଉ ଅଭିନୟ ବି କରିଛି, ଗ୍ରାମରେ କରିଛି, କ୍ଲବ୍ କରିଛି, ସବୁଠି ଏଇ ଅଭିନୟ କେବଳ କଂସ ପାଇଁ ହିଁ ମୁଁ ଅଭିନୟ କରିଛି। ଏ ବର୍ଷ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୂରିବ। ହୀରକ ଜୟନ୍ତୀ ପାଳନ କରିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ନାଟକ। ତେଣୁ ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖିଛି ଧନୁଯାତ୍ରା ମହୋତ୍ସବ ସମିତି। 27 ଜାନୁଆରୀ 6 ତାରିଖ ଯାଏ ହେବ ବରଗଡ଼ ଧନୁଯାତ୍ରା।